ଡିଜି ଯେଉଁଠି ରହୁଛନ୍ତି, ଡିଜିପି ଯେଉଁଠି କମିଶନରେଟ୍ ପୋଲିସ ରହୁଛନ୍ତି, ତାଙ୍କ ଘରର ଜଷ୍ଟ 300 ମିଟର ପଛ ନବୀନ ନିବାସଠୁ ମାତ୍ର 1 କିଲୋମିଟର, ତଥାକଥିତ 5 ଟି ସଚିବ ଯେଉଁଠି ରହୁଛନ୍ତି ସେଠୁ ମାତ୍ର 500 ମିଟର। ଏଠି ଯଦି ଏଇଭଳି ଘଟଣା ଘଟୁଛି ଏବଂ ସିଏ ଯେତେବେଳେ ଏଫଆଇଆର ନେଇକି ଯାଇଛନ୍ତି, ତାଙ୍କ ଏଫଆଇଆରକୁ ନାମକୁ ମାତ୍ର ଦରଜ କରିକି ସାଇଲେଣ୍ଟ ବସିଥିଲା ପୋଲିସ, ଏବଂ ମାସେ ଠିକ ଏଫଆଇଆର ଦେବାର ମାସକ ପରେ ପହରଦିନ ତାଙ୍କୁ ମର୍ଡ଼ର କରିଦିଆଗଲା ଯେଉଁ ଜାଗାରେ, ଜନଗହଳିପୂର୍ଣ୍ଣ 1 ନମ୍ବର, ଯେଉଁଠିକି କ୍ୟାପିଟାଲ ପୋଲିସ ଷ୍ଟେସନ ପଛ, ଡିଜି ଏବଂ କମିଶନର ପୋଲିସଙ୍କ ଘରର ପଛ, ଏଇ ଜାଗାରେ 300 ମିଟର ଯେଉଁଠି ସେଇଠି ତାଙ୍କୁ ମାରି ଦିଆହେଉଛି। ଏଥିରୁ ସ୍ପଷ୍ଟ ଅନୁମୟ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କେଉଁଠି ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଦୋଷୀ ଅଫିସର କ'ଣ ପାଇଁ ସିଏ ଏମାନଙ୍କ ଉପରେ ଆକ୍ସନ ନେଇନଥିଲେ, କେଉଁଠି ନା କେଉଁଠି ପୋଲିସ ଭାବୁଛି ଯାହା ନାଁରେ ଏଫଆଇଆର ଆସୁଛି ଦରଜ ହେବା ପାଇଁ, ସିଏ କେଉଁଠି ନା କେଉଁଠି ସରକାରୀ ଦଳ ସହିତ ସମ୍ପୃକ୍ତ ଅଛନ୍ତି କି, କିମ୍ବା ଶଙ୍ଖ ଖୋଳପାରେ ଏଇ ଯେଉଁ ଅପରାଧୀମାନେ କିଛି ଦିନ ହେଲା ଆରାମସେ ରହୁଛନ୍ତି, ଆଚରଣ ଶଙ୍ଖ ଖୋଳବା ଭିତରେ ରହୁଛନ୍ତି ଯେକୌଣସି ଅପରାଧୀ କରିକି, ସେଥିପାଇଁ ପୋଲିସ ତାଙ୍କୁ 7 ଗୁଣ ମାର୍କ। ତାହେଲେ ଇଏ ହେଉଛି ରାଜ୍ୟର ଅବସ୍ଥା। ଯିଏ ଡିପାର୍ଟମେଣ୍ଟର ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ, ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ଜାଣିବା ଦରକାର ଯେ, ଆଉ ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ଏଠି ରଖୁଛି, ଯାଜପୁର ଜିଲ୍ଲାର ବିଛାଖଣ୍ଡି ଗୋଟେ ପାହାଡ଼ ଲୁଟ୍ ହେଲା, ଲୋକାୟୁକ୍ତ ଡାଇରେକ୍ସନ ଦେଲେ ଭିଜିଲାନ୍ସକୁ, ଭିଜିଲାନ୍ସ ତଦନ୍ତ କରିକି ପ୍ରାଇମ ଅଫେସି ତଦନ୍ତରେ ରିପୋର୍ଟ ଦେଲା ଯେ ତତ୍କାଳୀନ କଲେକ୍ଟର, ସେଥିର ଯିଏ ତହସିଲଦାର, 3-4 ଜଣ ଅଫିସର, କିଛି କଳାବଜାରୀ ଓ ସରକାରୀ ଦଳ ସହିତ ସମ୍ପର୍କ ରଖିଥିବା କିଛି ଆଗଧାଡ଼ିର ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ମହାଶୟ ବର୍ତ୍ତମାନ ସୁଦ୍ଧା ଆପଣ ସାଇଲେଣ୍ଟ ସେ କେସ୍ରେ, କ'ଣ ପାଇଁ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇନି, ତାହାର ମଧ୍ୟ ଜବାବ ରାଜ୍ୟବାସୀଙ୍କ ପାଖରେ ରଖିବା ଉଚିତ। ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ପରଫର୍ମିଂ ରିପୋର୍ଟ କରିବେ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେତେବେଳେ ନବ ଦାସଙ୍କ କେସ୍ ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ମିଛର ପ୍ରହେଳିକା ସୃଷ୍ଟି କରିଥିଲେ ଯେ FBI ତଦନ୍ତ ହେବ, ଆମେରିକାର ସଂସ୍ଥା FBI ତଦନ୍ତ ହେବ। କ'ଣ ପାଇଁ ଏଭଳି ମିଛ ପ୍ରହେଳିକା ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ, ସେଥିପାଇଁ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ମୁଖ୍ୟମନ୍ତ୍ରୀ ମହାଶୟ। ଏହା ବାହାରେ ଆପଣ ଦେଖିବେ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି, ନିଅନ୍ତୁ ଆମର କିଛି ମନା ନାହିଁ, ଏବଂ ତାଙ୍କର ନିଜର ପରଫର୍ମାନ୍ସ କ'ଣ ମୁଁ ଆପଣଙ୍କ ପାଖରେ ରଖିଲି ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ। ଏହାରି ଭିତରେ ତାଙ୍କର ଯେଉଁ ଦଳରେ ଅପରାଧିକ ତତ୍ତ୍ୱ ବିଜୁ ଜନତା ଦଳରେ ବହୁତ ଜୋରରେ ବଢ଼ିଛି। ନିକଟ ଅତୀତରେ ଆପଣ ଦେଖିବେ ଯିଏ ଖଣି ମନ୍ତ୍ରୀ ଅଛନ୍ତି ଏବଂ ଯିଏ ୱାର୍ସ ମିନିଷ୍ଟର ଅଛନ୍ତି, ସିଏ ଯାଇଥିଲେ ରଫାଦଫା କରିବାକୁ ତାଙ୍କ କେସ୍କୁ ହାଇକୋର୍ଟକୁ, ହାଇକୋର୍ଟ ମଧ୍ୟ ମନା କରିଦେଲା ତଳ କୋର୍ଟରେ, SDGM କୋର୍ଟରେ କେସ୍ ଚାଲିବ।